1976 ମସିହାରେ ଆମେ ରେଭେନ୍ସାର ନ୍ୟୁ ହଷ୍ଟେଲରେ ପ୍ରଥମେ ପାଦ ଦେଇଥିଲୁ। ଆଉ ସେତେବେଳେ 15-16 ବର୍ଷ, ନୂଆ କୌତୂହଳ, ନୂଆ ସାଙ୍ଗସାଥି, ଏଇ ମେଳରେ ପ୍ରଥମେ କିଛି ମାସ କଟିଗଲା। ଆମେ ହଷ୍ଟେଲର ଖାଦ୍ୟ ବି କୌଣସି ପ୍ରକାର ଚଳେଇ ଦେଲୁ। କିନ୍ତୁ କିଛି ମାସ ଗଲା ପରେ ଧୀରେ ଧୀରେ ହଷ୍ଟେଲର ଖାଦ୍ୟ ପ୍ରତି ଆମର ବିତୃଷ୍ଣା ବଢ଼ିବାରେ ଲାଗିଲା। ପାଣିଆ ଡାଲି, ଝୋଳ ଆଉ ଅଳ୍ପ ତରକାରୀ, ଏସବୁ ଖାଦ୍ୟ ଖାଇବା ପାଇଁ ଆମକୁ ଆଉ ମନ ହେଲାନି। ଜଳଖିଆଟି କଟକରେ ବହୁତ ସୁନ୍ଦର ଭାବରେ ମିଳୁଥିଲା। ଆମ ହଷ୍ଟେଲରେ ବି ନବ କ୍ୟାଣ୍ଟିନ୍ ଥିଲା, ଯେଉଁଠି ଆମେ ବରା ଇତ୍ୟାଦି ଖାଇବାକୁ ପାଉଥିଲୁ, ପିଆଜି ବହୁତ କମ୍ ଦାମରେ। ଆଉ ସବୁଠୁ ଆକର୍ଷଣ ଆମ ପାଇଁ ଥିଲା କଲେଜ ଛକର ଦୁଇଟି ସାଉଥ୍ ଇଣ୍ଡିଆନ୍ ରେଷ୍ଟୁରାଣ୍ଟ, ବିଜୟା କାଫେ ଆଉ ମାଲାବାର କାଫେ। ସେଠି ଆମେ ସାଉଥ୍ ଇଣ୍ଡିଆନ୍, ନୂଆ ନୂଆ ସାଉଥ୍ ଇଣ୍ଡିଆନ୍ ଖାଦ୍ୟର ଟେଷ୍ଟ ଅନୁଭବ କଲୁ। ଆଗରୁ ସେଇ ସମୟରେ ଯେଉଁମାନେ ପିଲାମାନେ ବିଭିନ୍ନ ଓଡ଼ିଶାର ବିଭିନ୍ନ ଜାଗାରୁ ଆସିଥିଲେ, ସେମାନେ ସମସ୍ତେ, ଆମେ ସବୁ ଆଳୁଚପ, ସିଙ୍ଗଡ଼ା, ବରା, ଏଇସବୁ ଜଳଖିଆ ସହିତ ପରିଚିତ ଥିଲୁ। କିନ୍ତୁ ସାଉଥ୍ ଇଣ୍ଡିଆନ୍ ଖାଦ୍ୟ ଆମ ପାଇଁ ଗୋଟେ ନୂଆ ଅଭିଜ୍ଞତା ଆଣିଦେଲା। କିନ୍ତୁ ରାତିର ଖାଦ୍ୟ ଆମକୁ ସବୁବେଳେ ପୁଣି ହଷ୍ଟେଲରେ ଖାଦ୍ୟ ଖାଇଲା ବେଳକୁ ବହୁତ କଷ୍ଟ ଲାଗୁଥିଲା। ଆମେ ସେମିତି କଲେଜ ଛକରେ ଅନ୍ୟାନ୍ୟ ଯେଉଁ ମୋଗଲାଇ କିମ୍ବା ଇଣ୍ଡିଆନ୍ ଟାଇପ୍ର ଫୁଡ଼୍ ରେଷ୍ଟୁରାଣ୍ଟ ଥାଏ, ତାକୁ ଆମେ ଯାଇକି ମଝିରେ ମଝିରେ ପରୀକ୍ଷା କରୁଥିଲୁ। ସାଭୟ ବୋଲି ଗୋଟେ ରେଷ୍ଟୁରାଣ୍ଟ ଥାଏ, ବହୁତ ଉଚ୍ଚମାନର ଆଉ ଆଭିଜାତ୍ୟପୂର୍ଣ୍ଣ, ବୋଧେ କଟକର ପ୍ରଥମ ଏୟାର କଣ୍ଡିସନ୍ ରେଷ୍ଟୁରାଣ୍ଟ। ଆଜିକାଲି ତ ଯେଉଁ ଗାଁ ଗହଳିରେ ବି ସେମିତି ରେଷ୍ଟୁରାଣ୍ଟ ଅଛି, କିନ୍ତୁ ସେତେବେଳେ ସେଇଟା ଥିଲା ସମ୍ପୂର୍ଣ୍ଣ ଭାବରେ ଏକ ନୂଆ ଅଭିଜ୍ଞତା ଆମ ପାଇଁ। ଆଉ ତାର ଖାଦ୍ୟ ଆମକୁ ଏତେ ଆକୃଷ୍ଟ କରିଥିଲା ଯେ ଆମକୁ ସବୁବେଳେ ମନ ହେଉଥିଲା, ଆମକୁ ସେଠି ଟିକେ ଖାଇବା ପାଇଁ ଚାନ୍ସ ମିଳନ୍ତା କି। ଆଉ ଆଜି ବି ମୁଁ କହିପାରେ ଜୋର ଦେଇ, ସେଇ ସମୟରେ ସାଭୟର ଯେଉଁ ଖାଦ୍ୟର ଆମକୁ ସ୍ୱାଦ ମିଳୁଥିଲା, ଆଜି ଏତେ ବର୍ଷ ପରେ, ଏତେ ବିଭିନ୍ନ ଜାଗାରେ ଖାଇବାର ଅଭିଜ୍ଞତା ପରେ ମଧ୍ୟ ମୁଁ ଜୋର ଦେଇ କହିପାରିବି, ସାଭୟର ଖାଦ୍ୟର କୌଣସି ତୁଳନା ନାହିଁ। ହୋଇପାରେ ଏହା ଆମର ପ୍ରଥମ ଅଭିଜ୍ଞତା ଥିଲା, ସେଇଥିପାଇଁ ଏଇ ଯେଉଁ ଜିନିଷଟି ମୁଁ କହିଲି। କିନ୍ତୁ ସେଭଳିଆ ମୋତେ ଲାଗେ କେମିତି ଯେମିତି ତାର ଟେଷ୍ଟ ବହୁତ ଉଚ୍ଚ ଦରର ଥିଲା। ସେ ଯାହା ବି ହଉ, ଆଜି ମୁଁ ଚାଇନିଜ୍ ଅଭିଜ୍ଞତା କଥା କହିବି, ଚାଇନିଜ୍ ଖାଦ୍ୟ। ସେଇ ସମୟରେ କଟକରେ ତିନୋଟି ଚାଇନିଜ୍ ରେଷ୍ଟୁରାଣ୍ଟ ଥିଲା। ଗୋଟେ ଗ୍ରାଣ୍ଡ ସିନେମା ପାଖରେ ନାନକିଂ, ହଂକଂ ଆଉ ୱାର୍ଲଡରଫ୍। କୌଣସି ପ୍ରକାରେ ଆମର ସେଠି ମଧ୍ୟ ଅଭିଜ୍ଞତା ହୋଇଗଲା। ଯଦିଓ ଆମେ ବହୁତ କମ୍ ବୟସର କଲେଜ ପିଲା ଥିଲୁ, ତଥାପି ଆମ ହାତରେ ଯେହେତୁ ପଇସା ଥିଲା, ଆମେ ତାକୁ ମଧ୍ୟ ପରୀକ୍ଷଣ କରିବା ପାଇଁ ଚେଷ୍ଟା କରୁଥିଲୁ ଏବଂ କରୁଥିଲୁ ମଧ୍ୟ। ଏବଂ ସେଇ ଟେଷ୍ଟ, ପ୍ରଥମେ ଆମେ ଚାଇନିଜ୍ ଖାଦ୍ୟ ଶୁଣି ଟିକେ ଶଙ୍କିତ ହୋଇଯାଇଥିଲେ ମଧ୍ୟ ପରେ ଏତେ ଆମକୁ ଛାଇଗଲା, ଆମର ସବୁବେଳେ ମନେ ହେଲା ଆମକୁ ଚାଇନିଜ୍ ଫୁଡ଼୍ ଟିକେ ମିଳନ୍ତା କି। ଆଜିକାଲି ତ ଗଳି କନ୍ଦି ସବୁଠି ଚାଇନିଜ୍ ଫୁଡ଼୍, କିନ୍ତୁ ସେତେବେଳେ ତାହା ଥିଲା ସମ୍ପୂର୍ଣ୍ଣ ଭାବରେ ଏକ ନୂଆ ଅଭିଜ୍ଞତା। ସେ ଯାହା ବି ହଉ, ଆମେ ମଝିରେ ମଝିରେ, ମାସରେ ଥରେ କିମ୍ବା 2 ମାସରେ ଥରେ, କୌଣସି ପ୍ରକାରେ ପଇସା ଯୋଗାଡ଼ କରିକି, ମାସର ପଇସା ଯେତେବେଳେ ଘରୁ ଆସେ, ସେଇ ସମୟରେ ଆମେ ଏଇସବୁ ଜାଗାକୁ ଯାଇ କିଛି ଚାଇନିଜ୍ ଖାଦ୍ୟ ଖାଉଥିଲୁ। କିନ୍ତୁ ଗୋଟେ ଥର ଏମିତି ଇଚ୍ଛା ହେଲା, ଆମର ମନ ହେଲା ଚାଇନିଜ୍ ଖାଇବା ପାଇଁ, କିନ୍ତୁ ସମସ୍ତଙ୍କ ପଇସା ଝାଡ଼ି ଝୁଡ଼ିକି ଦେଖିଲା ବେଳକୁ ବହୁତ କମ୍ ବାହାରିଲା। ସେଠୁ ଆମ ଭିତରୁ ଜଣେ ବୁଦ୍ଧିଆ ପିଲା, ସେ କହିଲା, "ମୋ ପାଖରେ ଗୋଟେ ବୁଦ୍ଧି ଅଛି।" କଥା ଅଛି, "Necessity is the mother of invention." ଆହୁରି ପୁଣି ଗୋଟେ କଥା ଅଛି, ବୁଦ୍ଧି ଥିଲେ ଉପାୟ ଆପେ ଆପେ ଆସିଯାଏ। ସେଇଭଳିଆ ଆମର ଯେଉଁ ସେଦିନର ପ୍ରବଳ ଗୋଟେ ଦରକାର ଆମର ସୃଷ୍ଟି ହୋଇଥିଲା ଖାଇବା ପାଇଁ, ଯାହା ସେ ବୁଦ୍ଧି ମଧ୍ୟ ଜୁଟିଗଲା। ଆମର ସାଙ୍ଗ ଜଣେ କହିଲେ, "ଆମେ ସବୁ ରୁମ୍ ରୁମ୍ ବୁଲିବା, ଚାଲ ଗୋଟେ କାମ କରିବା।" ସେଇ ସମୟରେ ଆମ ହଷ୍ଟେଲରେ ସବୁ ପିଲାମାନେ ଇଂରାଜୀ ପେପର କିଣୁଥିଲେ, ଯାହା ଓଜନ ଟିକେ ବେଶୀ। ତାପରେ ଆମେ ଗୋଟେ ବୁଦ୍ଧି କଲୁ, ସବୁ ରୁମ୍କୁ ଚାରି ପାଞ୍ଚ ଜଣ ଆମେ ଯେଉଁ ଥିଲୁ, ସମସ୍ତେ ଅଲଗା ଅଲଗା ରୁମ୍ ବୁଲିଲୁ ଏବଂ ସବୁ ରୁମ୍ରେ ଯାଇ କହିଲୁ, "ଗତକାଲି କିମ୍ବା ପରଦିନର ପେପରଟି ଟିକେ ଦିଅ, ମୋ ପେପର ବାଲା କାହିଁକି ଦେଇନି।" ଯାହା ହଉ, କେହି କିଛି ସନ୍ଦେହ ନ କରି ସମସ୍ତେ ଆମ ପେପରଟି ଦେଇ ଦେଉଥିଲେ। ଏମିତି ଆମେ ସବୁ ରୁମ୍ ବୁଲିଲା ପରେ ଆମ ପାଖରେ ଯେଉଁ ଗୋଟେ ଜାଗାରେ ଠୁଳ କରୁଥିଲୁ, ଦେଖିଲା ବେଳକୁ ଆମ ପାଖରେ 5-6 କେଜିର ପେପର ହେଇଯାଇଛି। ଆମ ହଷ୍ଟେଲରେ ଜଣେ ୱାର୍ଡ଼ ବୟ ପେପର କାରବାର କରୁଥିଲା, ପୁରୁଣା ପେପର କାରବାର କରୁଥିଲା। ତାକୁ ଆମେ କହିଲୁ, "ଏଇ, ଆମ ପେପର ସବୁ ନେଇଯା।" ତାପରେ ସେ ନେଇଗଲା ଏବଂ ଇମିଡ଼ିଏଟଲି ଆମକୁ ତାର ଦର ଦେଇଦେଲା। ସେଇ ପଇସା ମିଶେଇବା ଫଳରେ ଆମ ପାଖରେ ଯାହା ଯାହା ଥିଲା, ସେଦିନ ସନ୍ଧ୍ୟା ପାଇଁ ଆମେ ଦେଖିଲୁ ଯେ ଯଥେଷ୍ଟ ହେଇଗଲାଣି ଏବଂ ଆମେ ଯାଇ ଏକ ସୁନ୍ଦର ସନ୍ଧ୍ୟା ବିତେଇକି ଆସିଲୁ। ଆମର ଯେଉଁ ପ୍ରବଳ ଇଚ୍ଛା ଥିଲା, ତାହାକୁ ଆମେ ପୂରଣ କରିକି ଆସିଲୁ। ଏଇଟା ଗୋଟେ ଅଭିଜ୍ଞତା ମୁଁ କହିଲି ଆପଣଙ୍କୁ। ରେଭେନ୍ସାର ନ୍ୟୁ ହଷ୍ଟେଲରେ ଆମର ଯେଉଁ 76 ମସିହାରୁ 80 ମସିହା ମୁଁ ରହିଥିଲି, ସେ ଭିତରେ ଆମେ ବହୁତ ସୁନ୍ଦର ସୁନ୍ଦର ସ୍ମୃତି ସବୁ ସୃଷ୍ଟି କରିଥିଲୁ ଏବଂ ଆଜି ବି ମନେ ପଡ଼ିଲେ ମନ ଉଲ୍ଲସିତ ହୋଇଯାଏ। ମୁଁ ଭାବୁଛି ଆପଣଙ୍କୁ ମଧ୍ୟ ଶୁଣିବାକୁ ଭଲ ଲାଗିବ। ଆପଣଙ୍କୁ ଯଦି ଭଲ ଲାଗିବ, ମୁଁ ଆହୁରି ଶୁଣେଇବି। ଆଜି ପାଇଁ ବିଦାୟ ନେଉଛି। ନମସ୍କାର।